କରୋନା ପାଇଁ ସାରା ଦେଶ ଲକଡାଉନ ପରେ ବୁଲା କୁକୁର ଓ ଗାଈଗୋରୁ ଆଦି ପ୍ରାଣୀମାନଙ୍କୁ ଖାଦ୍ୟ ନ ମିଳୁଥିବା ଦେଖିବାକୁ ମିଳିଛି। ଫଳରେ ଏମାନେ ଭୋକ ଉପାସରେ ରହିବାକୁ ବାଧ୍ୟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି, ଯୁଗେନପହର, ଗୋଡାଲ ତଥା ଏହାର ଆଖପାଖ ଗାଁରେ ସର୍ବାଧିକ କୁକୁର, ଗାଈ, ମଇଁଷି ସହରର ମଧ୍ୟ ରାସ୍ତାରେ ବୁଲୁଥାନ୍ତି। ବଜାରର ପନିପରିବା ଦୋକାନ ସ୍ଥାନମାନଙ୍କରେ ସେମାନେ ଖାଦ୍ୟ ଖାଇଥାନ୍ତି, କିନ୍ତୁ ଲକଡାଉନ ଜାରି ପରେ ଦୋକାନ ବଜାର କମ୍ ସମୟ ଖୋଲା ହେଉଥିବା ଯୋଗୁଁ ଗାଈ ଗୋରୁ ଏପଟ ସେପଟ ହୋଇ ଡହଳ ବିକଳ ହେଉଥାନ୍ତି ଖାଦ୍ୟ ପାଇଁ। ଅନ୍ୟପଟେ କୁକୁରମାନେ ନିଜର ଖାଦ୍ୟ ପାଇଁ ହୋଟେଲ, ଢାବା, ଅନ୍ୟ କେତେକ ସ୍ଥାନରେ ବୁଲୁଥାନ୍ତି, କିନ୍ତୁ କରୋନା କାରଣରୁ ସବୁ ବନ୍ଦ ଥିବା ଦ୍ୱାରା ସେମାନେ ବର୍ତ୍ତମାନ ଘରମାନଙ୍କରେ ବୁଲୁଛନ୍ତି। ଏଣୁ ବର୍ତ୍ତମାନ ପରିସ୍ଥିତିରେ ପଶୁମାନଙ୍କ ପ୍ରତି ମାନବିକତା ଦେଖାଇ ତାଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦିଆଗଲେ ଭଲ ହୁଅନ୍ତା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଯଦି ବର୍ତ୍ତମାନ ସମୟରେ ପଶୁମାନଙ୍କର ପ୍ରତି ସହାନୁଭୂତି ଦେଖାଇବେ ନାହିଁ, ତେବେ ପଶୁ ଜଗତ ମଧ୍ୟ ଲୋପ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲାରୁ ପତ୍ରବନ୍ଧୁ ବାଘଙ୍କ ରିପୋର୍ଟ, ସମୟ ଲାଇଭ।